ଗାଁରେ ଗୋଟେ ଝିଅଟି ଥିଲା, ତା ନାଁ ଥିଲା ଗୀତା। ସେ ବହୁତ ସୁନ୍ଦର ଗୀତ ବୋଲେ ଏବଂ ବହୁତ ଗୁଡ଼ିଏ ଛୁଆଙ୍କୁ ଛୁଆମାନଙ୍କୁ ନେଇ ଗୀତ ଶିଖଉଥିଲା। ହଠାତ୍ ଗୋଟାଏ ଦିନ ରାତିରେ ସେ ଛୁଆମାନଙ୍କୁ ନେଇ ପିପିଲି ଗଛ ମୂଳରେ ବସି ଗୀତ ଶିଖିବାକୁ ଆରମ୍ଭ କଲା। ଗପଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ସେଇ ଟାଇମ୍ ରାତି 12ଟା ବାଜିଥାଏ। ହାଲୁକା ପବନ ଓ କୁକୁରମାନେ ଭୁକୁଥାନ୍ତି। ଗୀତା କହିଲା, ମୋର ଭୂତର ଭୟ ନାହିଁ। ହଠାତ୍ ପିପିଲି ଗଛରୁ ଆସିଲା ଗୋଟେ ଧଳା ପୋଷାକରେ ଜଣେ ମହିଳା। ସେ ତାଙ୍କ ଚୁଟି ପୁରା ଖୋଲା ଥିଲା ଓ ଆଖି ଲାଲ ଥିଲା। ସିଏ କହିଲା, ଗୀତା, ତୁମେ କାହିଁକି ଏଠାରେ ବସିଛ? ଗୀତା ଭୟରେ କହିଲା, ତୁମେ କିଏ? ଭୂତ, ମୁଁ ଏଇ ଗାଁର ପୁରୁଣା ବାସିନ୍ଦା। 20 ବର୍ଷ ପୂର୍ବରୁ ଏଠାରେ ମୁଁ ମୃତ୍ୟୁବରଣ କରିଥିଲି। କେହି ମୋର ଆତ୍ମାକୁ ଶାନ୍ତି ଦେଇନି। ଭୂତ ଆସ୍ତେ ଆସ୍ତେ ଗୀତାଙ୍କ ନିକଟକୁ ଆସିବାକୁ ଆସିଲା। ଗୀତା ଉଚ୍ଚ ସ୍ୱରରେ ମନ୍ତ୍ର ପଢ଼ିଲେ, ହରେ କୃଷ୍ଣ ହରେ ରାମ। ସାହସ ସହିତ ସେ ଭୂତ ଧୂଆଁରେ ଉଡ଼ିଗଲା ଓ ଗାୟବ ହେଇଗଲା। ଗୀତା ଲାଷ୍ଟରେ ବୁଝିଲା ଯେ ଭୟକୁ ଜିତିବା ପାଇଁ ସାହସ ଓ ଭକ୍ତି ଦୁଇଟି ଆବଶ୍ୟକ ପଡ଼ିବ। ଗପଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ।